ମୋର ଯଦିରୁ ମନେ ଅଛି କା ଅମଡ଼ା ବାଟ ମଲାଜହ୍ନ ବଧୁ ନିରୁପମା ଏସବୁ ଏନ ସିଗ୍ନିଫିକାଣ୍ଟ ଫିଲ୍ମ ପରେ ବହୁତ ଦିନ ପରେ ଗୋଟେ ଅରିଜିନାଲ ବହି ଉପରେ ଗୋଟେ ସିନେମା ହେଇଛି। ତେଣୁ ମୋର ଆଶା ଓ ବିଶ୍ୱାସ ଯେ ଯେଉଁ ଗୋଟେ ନୂଆ ଜିନିଷ ତିଆରି କରାହେଇଛି ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ବହିଟା ମୁଁ ପଢ଼ିଛି ବହୁତ ଭଲ ଏବଂ ସିନେମା ରୂପାନ୍ତର ବି ବହୁତ ଭଲ ହେଇଥିବ। ଏଇଟା ଗୋଟେ ନୂଆ ରିଭଲ୍ୟୁସନ୍, ନୂଆ ଜିନିଷ ଓଡ଼ିଶା ପାଇଁ। ଆଶା ବିଶ୍ୱାସ ଏଇ ଇନିସିଏଟିଭ୍ରେ ଓଡ଼ିଶା ଚଳଚ୍ଚିତ୍ର ଦୁନିଆ ଯେଉଁ ଟିକେ ପଛକୁ ପଛକୁ ଯାଉଥିଲା ଆହୁରି ଆଗକୁ ଆଗକୁ ଯିବ। ଏକ୍ଜାକ୍ଟଲି ଏମାନେ ସବୁ ୟଙ୍ଗଷ୍ଟର୍ସ ମାନେ କରୁଛନ୍ତି ଆଣ୍ଡ ଆଜ୍ ଏକ୍ସପେକ୍ଟେଡ଼ ଏମାନେ ସମସ୍ତେ ଗୋଟେ ନୂଆ ଜିନିଷ ଦେଉଛନ୍ତି। ସୋ ହୁଇଚ୍ ଇଜ୍ ଏ ଭେରି ସିଗ୍ନିଫିକାଣ୍ଟ ଫ୍ୟାକ୍ଟର। ଆଶା କରୁଛୁ ସମସ୍ତେ ଆହୁରି ଭଲ କରନ୍ତୁ ହେଲା।